ବିକାଶ ଫାଉଣ୍ଡେସନ୍ ଜରିଆରେ ଗ୍ରାମୀଣ ଲୋକମାନଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ଇଏ ଗୋଟେ ଅଦ୍ଭୁତପୂର୍ବ କାର୍ଯ୍ୟକ୍ରମ ଚାଲିଛି। ବିଭିନ୍ନ ଗ୍ରାମମାନଙ୍କରେ ଇଏ କାର୍ଯ୍ୟକ୍ରମ ଚାଲିଛି ଏହି ଉଦ୍ଦେଶ୍ୟରେ ଯେ ଗାଁ ଗହଳି ଲୋକମାନେ ମେଡ଼ିକାଲକୁ ଯାଇପାରୁନାହାନ୍ତି, ମେଡ଼ିକାଲର ସ୍ୱାସ୍ଥ୍ୟ ସେବା ତାଙ୍କ ପାଖରେ ଅପହଞ୍ଚ ଅଛି, ତେଣୁ ଭଲ ଭଲ ଡକ୍ଟର ପୁରା ଗ୍ରୁପ୍ ଆସି ମେଡ଼ିସିନ୍ ମାଗଣାରେ ଆଣି ଏଠି ଲୋକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ତାଙ୍କୁ ମାଗଣାରେ ଚିକିତ୍ସା ପ୍ରଦାନ କରାଯାଉଛି। ଏଥିପାଇଁ ମୁଁ ବିକାଶ ଫାଉଣ୍ଡେସନ୍ ଟ୍ରଷ୍ଟକୁ ଧନ୍ୟବାଦ ଜଣାଉଛି। ତା ସହିତ ସହିତ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି, ଏବଂ ସର୍ବୋପରି ଆମର ପ୍ରିୟ ନେତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏ ବାବଦରେ ଧନ୍ୟବାଦ ଜଣାଉଛି। ସେ ସାଧାରଣ ଗରିବ ଲୋକଙ୍କ ପାଇଁ ସବୁପ୍ରକାର ଚିନ୍ତା କରୁଛନ୍ତି, ସେଥିପାଇଁ ଆଜି ଗାଁ ଗହଳିର ଲୋକମାନେ ବହୁତ ଖୁସି। ଆଜି ମାଗଣାରେ ଚାଉଳ ମଧ୍ୟ ସେ ଦେଉଛନ୍ତି। ଆମର ଯେ ଏଇ ସ୍ୱାସ୍ଥ୍ୟ ସେବା ଶିବିରକୁ ଆସିଛନ୍ତି ବିକାଶ ଫାଉଣ୍ଡେସନର ଡକ୍ଟର, ଭଲ ମେଡ଼ିସିନ ଦେଉଛନ୍ତି, ଅନେକ ଲୋକଙ୍କୁ ବି ଦେଇସାରିଲେଣି, ମୁଁ ବି ନିଜେ ଦେଖେଇଲି, ଆଉ ମୋର ବି ଠିକ ମେଡ଼ିସିନ ଦେଇଥିବାରୁ ମୁଁ ବିକାଶ ଫାଉଣ୍ଡେସନକୁ ଧନ୍ୟବାଦ ଦେଉଛି। ଆମର ଅଞ୍ଚଳର ବହୁତ ଲୋକ ବି ଏଠାକୁ ଆସିକିରି ଷ୍ଟେଟମେଣ୍ଟ ହେଉଛନ୍ତି। ହମ୍ ଲୋକ ଅର୍ଥୋପେଡ଼ିକ ସ୍ପେଶାଲିଷ୍ଟ ଅଛନ୍ତି, ହମ୍ ଲୋକ ଏବେ ବିକାଶ ଫାଉଣ୍ଡେସନ କା ତରଫ ସେ ରୁରାଲ ଏରିଆ ସେ ପେସେଣ୍ଟ କ'ଣ କ'ଣ ଦରକାର ଅଛି ଓ ଅର୍ଥୋପେଡ଼ିକ କମ୍ପ୍ଲେନ୍ ଟ୍ରିଟ୍ କରିବା ପାଇଁ ଆସିଛନ୍ତି। ଅର୍ ଆମର ମେଡ଼ିସିନ ଟିମ୍ ଅଛି, ଅର୍ ଡର୍ମାଟୋଲୋଜି ଟିମ୍ ବି ଅଛି। ହଁ, ନିଡ଼ି ପେସେଣ୍ଟକୁ ଟ୍ରିଟ୍ କରିବା ପାଇଁ ବହୁତ ଖୁସି ଲାଗୁଛି। ହଁ ହଁ, ସବ ଲୋକ ଆସୁଛନ୍ତି, ବହୁତ ଲୋକ ଏବେ ଛିଡ଼ା ହେଇଛନ୍ତି, ଓ ଲୋକ ଆସିକି ଓ ଲୋକ ବି ସାଟିସ୍ଫାଏଡ଼୍ ଅଛନ୍ତି। ଡାକ୍ତର କହିଲେ ଲେଖିଦେଲେ, ସବୁ ଔଷଧ ଦେଲେ, ଆଉ କହିଲେ ଭଲ ହେଇଯିବ, ଆଉ ଏମିତି। ହଁ, ମୁଁ ଶୁଣିକି ଖୁସି ହେଲି, ଆଉ ଆମ ଗାଁରେ ବହୁତ ଲୋକ ଆଇଛନ୍ତି। ଆଉ ଆସିଥିଲି, ରୋଗ ଥିଲା ମୋର, ଡକ୍ଟରଙ୍କୁ ଦେଖାଇଲି, ଯାହା ହେଉ ଏ ଅଞ୍ଚଳରେ ବିକାଶ ଟ୍ରଷ୍ଟ ଫାଉଣ୍ଡେସନ ତରଫରୁ ଯେଉଁ ଭଳିଆ କାର୍ଯ୍ୟକ୍ରମ ହୋଇଛି, ବହୁତ ବହୁତ ଖୁସି। ଲୋକ ତ ବହୁତ ଲୋକ ହୋଇଛନ୍ତି, ବୋଧେ 2000-3000 ପ୍ଲସ୍। ହଁ, ଉପକୃତ ହେବେ ବୋଲି ତ ମୋର ବି ଆଶା, ମୁଁ ତ ଉପକୃତ ହେଲି, ମୋର ଆଶା ଉପକୃତ ହେବେ।